ହ୍ୟାଲୋ ହାଏ ନମସ୍କାର। ଆଜିର ରେସିପିଟି ହେଉଛି ଘରେ କେମିତି ପୁଦିନା ଚଟଣି ପ୍ରସ୍ତୁତ କରିବେ। ପୁଦିନା ଚଟଣି ପ୍ରସ୍ତୁତ କରିବା ପାଇଁ ପୁଦିନା ପତ୍ର, ଟମାଟୋ, ରସୁଣ, କଞ୍ଚାଲଙ୍କା, ଜିରା, ଲୁଣ, ଆମ୍ବ କଷିଆ ଅଦା ଏହିସବୁକୁ ନେଇକି ଆମେ ବର୍ତ୍ତମାନ ପୁଦିନା ଚଟଣି ପ୍ରସ୍ତୁତ କରିବା। ପୁଦିନା ଚଟଣି ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ଗ୍ରାଇଣ୍ଡର ଜାରରେ ପୁଦିନା ପତ୍ର ପକାଇବା। ତାପରେ ରସୁଣ, କଞ୍ଚାଲଙ୍କା ଏବଂ ଆମ୍ବ କଷିଆ ଅଦା, ଜିରା ଆଉ ଲୁଣ ଏସବୁ ଭଲ ଭାବରେ ପକାଇଦେବା। ପକାଇ ସାରିଲା ପରେ ଗୋଟେ ଗୋଟା ଟମାଟୋ ନେବା, ତାକୁ ସ୍କୋୟାର କରି କାଟିଦେବା ଭଲସେ। ସ୍କୋୟାର କରି କାଟି ସାରିଲା ପରେ ସେ ଜାରରେ ପକାଇଦେବା ଏବଂ ସ୍କୋୟାର କରି କାଟିଦେବା। କାଟି ସାରିଲା ପରେ ଟମାଟୋକୁ ସେ ଜାରରେ ପକାଇବା ଏବଂ ଜାରରେ ପକାଇ ସାରିଲା ପରେ କିଛି ପାଣି ସେ ଜାରରେ ଦେଇଦେବା। ପାଣି ଦେଇ ସାରିଲା ପରେ ଜାରଟିର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ଢାଙ୍କୁଣୀଟା ଖୋଲିଲା ବେଳକୁ ପୁଦିନା ଚଟଣି ହୋଇଯାଇଥିବ। ଆପଣ ଭାବୁଥିବେ ଢାଙ୍କୁଣୀ ଖୋଲିଲା ପରେ ପୁଦିନା ଚଟଣି କେମିତି ହେଲା? ନାଇଁ ଆଜ୍ଞା, ଆମେ ଜାରଟିକୁ ନେଇ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ଏବଂ ତାର ପେଷ୍ଟଟି ହେଇଯିବ ପୁଦିନା ଚଟଣି। ଯଦି ପୁଦିନା ଚଟଣି ଭଲ ଲାଗୁଥାଏ ତେବେ ଏଠି ଆଦିତ୍ୟ ବ୍ଲଗ୍ସ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ମତାମତ ଜଣାଇଲେ ଆମେ ଆହୁରି ନୂଆ ନୂଆ ଆଗକୁ ଘରୋଇ ଷ୍ଟାଇଲ୍ ରେସିପି ଆପଣମାନଙ୍କୁ ଆଣିକି ପହଞ୍ଚାଇବୁ।